ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2019 ଶୁଭାରମ୍ଭ ହୋଇଯାଇଛି। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆଜି ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟ ପରିସରରେ 2ଟି ସଚେତନା ରଥକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ। ଟ୍ରାଫିକ୍ ନିୟମ, ଦୁର୍ଘଟଣା ରୋକିବା, ଜନଜୀବନ ସୁରକ୍ଷା ଆଦି ବିଭିନ୍ନ ସଚେତନାର ବାର୍ତ୍ତା ନେଇ ଏହି ସଚେତନା ରଥ ଜିଲ୍ଲାର 12ଟି ବ୍ଲକର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବେ। ଟ୍ରାଫିକ୍ ନିୟମ, ଆଇନ ଜ୍ଞାନ ବୃଦ୍ଧି କରିବା ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। 7 ଦିନ ଧରି ଏହି ଉତ୍ସବରେ ବିଭିନ୍ନ ଆନୁଷ୍ଠାନିକ ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ଟ୍ରକ୍, ବସ୍ ମାଲିକ ସଂଘ, ଡ୍ରାଇଭର ସଂଘ, ମହିଳାମାନଙ୍କୁ ସାମିଲ କରି ବ୍ୟାପକ ସଚେତନା କାର୍ଯ୍ୟକ୍ରମ କରାଯିବ। ଆମର ପ୍ରତିବର୍ଷ ଭଳି ଏଥର ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ କେମିତି ଲୋକମାନେ ଟ୍ରାଫିକ୍ ନିୟମ ପ୍ରତି ସଚେତନ ହେବେ, ଦୁର୍ଘଟଣା କେମିତି ହ୍ରାସ ଘଟିବ, ଧନଜୀବନ ହାନି ଘଟିବ ନାହିଁ, ତା ସହିତ ଲୋକମାନେ ଯେମିତି ଶୃଙ୍ଖଳା ସହିତ ଗାଡ଼ି ଚଳାଇବେ ଏବଂ ସମସ୍ତ ପ୍ରକାର ନିୟମ ମାନିବେ, ସେଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ସେହି ଅନୁସାରେ ଆମ ସଚେତନତା ରଥ 2ଟା ଆଜି 8 ଅଫିସ୍ ବାହାରିଲା, ଏଇଟା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରିବ। ତା ସହିତ ଆମେ 7 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମମାନ ଜିଲ୍ଲାରେ ଗ୍ରହଣ କରିବୁ, ସ୍କୁଲ ପିଲାଙ୍କ ଭିତରେ ଆୱାରନେସ୍ କରିବୁ, ଜିଲ୍ଲା ସ୍ତରରେ ଉତ୍ସବ ମଧ୍ୟ ଆୟୋଜନ କରିବୁ, ଯେମିତି ଲୋକଙ୍କ ଭିତରେ ତା'ର ବାର୍ତ୍ତା ପହଞ୍ଚିବ ଏବଂ ସେମାନେ କେମିତି ଅଧିକ ଦୁର୍ଘଟଣା ହେବ ନାହିଁ, ଦୁର୍ଘଟଣା ଏଡ଼ି ହେବ, ସେଥିରେ ଆମେ ଚେଷ୍ଟା କରିବା ହେଉଛି ଏହି ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ବୋଲି ଏଥର ମଧ୍ୟ ଅଧିକ ନିୟମ କାନୁନ କ'ଣ ପାଳନ କରିବ? ମୁଖ୍ୟତଃ ସେହି ନିୟମ ଯାହା ଅଛି ତାକୁ କେମିତି ଅଧିକ ଭାବରେ ଆମେ ପାଳନ କରିବା, ଲୋକଙ୍କ ଭିତରେ କେମିତି ସଚେତନତା ବାର୍ତ୍ତା ପହଞ୍ଚାଇବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନେ ସଚେତନ ହେଲେ ଦୁର୍ଘଟଣା ହ୍ରାସ ଘଟେ ଏବଂ ଧନଜୀବନ ହାନି ଘଟିନଥାଏ। ତେଣୁ ଲୋକମାନଙ୍କୁ ସଚେତନ ହେବା ଏବଂ ସେମାନଙ୍କ ଭିତରେ ଆମ ଟ୍ରାଫିକ୍ ନିୟମ ପ୍ରତି ତାଙ୍କ ଭିତରେ ଥିବା ଯେଉଁ ଅଛି ଜ୍ଞାନ ବୃଦ୍ଧି କରିବା, ଏଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। 30ତମ ଜାତୀୟ ସଡ଼କ ସୁରକ୍ଷା ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଜିଲ୍ଲାରେ ସପ୍ତାହେ ତମାମ ବିଭିନ୍ନ ପ୍ରାନ୍ତରକୁ ଯାଇକି ସଡ଼କ ସୁରକ୍ଷା ବାବଦରେ ସଚେତନ କରାଯିବ, ବିଭିନ୍ନ ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ କରି ଆମେ ହାତକୁ ନେଇଛୁ। ଆଉ ଆକ୍ସିଡେଣ୍ଟର ପରିମାଣ କମ୍ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସପ୍ତାହ ଭରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଟ୍ରାଫିକ୍ ସଚେତନ ପାଇଁ କ'ଣ କ'ଣ ନିୟମ ଆପଣ? ଟ୍ରାଫିକ୍ ସଚେତନତା ପାଇଁ ଏବେ ସପ୍ତାହେ ଭରି ଆମେ ବିଭିନ୍ନ ଆସୋସିଏସନ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଆଉ ବିଭିନ୍ନ ଟ୍ରକ୍ ଓନର ଆସୋସିଏସନ୍, ବସ୍ ଓନର ଆସୋସିଏସନ୍, ବିଭିନ୍ନ ଡିଲର୍ସ ପଏଣ୍ଟକୁ ନେଇକରି, ସମାଜସେବୀଙ୍କୁ ନେଇକରି, ବିଭିନ୍ନ ଜିଲ୍ଲାର ଉଚ୍ଚତମ ବର୍ଗକୁ ନେଇକରି ଆମେ ସବୁ ସଚେତନ କରିବୁ। ବୋଲଗଡ଼ ବ୍ଲକ ଆରିଗମା ସ୍ଥିତ କୋଶଳାଶୁଣୀଙ୍କ ପୀଠରେ ଭାଜପାର 5ଗଡ଼ ମଣ୍ଡଳ ସ୍ତରୀୟ ବୁଥ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁଭାଷ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଭାଜପାର OBC ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରକାଶ ଚନ୍ଦ୍ର ବିଜୁଳି ଯୋଗ ଦେଇଥିଲେ। ଏହି ଅବସରରେ ମାୟାଧର ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳରୁ ଲୋକେ ଭାଜପା ଦଳରେ ନୂତନ ଭାବେ ଯୋଗ ଦେଇଥିଲେ। ମିଥୁନ ପାଇକରାୟ, ସଂସାରୀ ପ୍ରଧାନ, ପ୍ରମୋଦ ମାନ୍ଧାତା, କୈଳାସ ଚନ୍ଦ୍ର ପ୍ରଧାନଙ୍କ ସମେତ ଦଳୀୟ କର୍ମକର୍ତ୍ତା, ବୁଥ୍ ସ୍ତରର ପାର୍ଟି କର୍ମକର୍ତ୍ତା ଓ ସମର୍ଥକମାନେ ଏହି ବୈଠକରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୁଥ୍ ସ୍ତରରେ ଭାଜପା ଦଳକୁ ମଜବୁତ କରାଯିବା ସହିତ କିପରି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ପ୍ରକାଶ ବିଜୁଳି ପରାମର୍ଶ ଦେଇଛନ୍ତି। ଆଗାମୀ ମଙ୍ଗଳବାର ବୋଲଗଡ଼ଠାରେ ହେବାକୁ ଥିବା ଏକ ବ୍ଲକ ସ୍ତରୀୟ ବୈଠକରେ ସମସ୍ତ ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେବାକୁ ଏହି ବୈଠକରେ ଆହ୍ୱାନ ଦିଆଯାଇଛି। ବୋଲଗଡ଼ ବ୍ଲକ ଆରିଗମାସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଖେଳ ପଡ଼ିଆରେ 7 ଦିନ ଧରି ଚାଲିଥିବା ପ୍ରଣବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରାସୁନା କଳା ଟିମ୍ 4-2 ଗୋଲରେ ଚାମ୍ପିୟନ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭାଜପା ନେତା ପ୍ରକାଶ ବିଜୁଳି ଏବଂ ଅବସରପ୍ରାପ୍ତ ପ୍ରଫେସର ପ୍ରଫୁଲ୍ଲ କୁମାର ଜ୍ୟୋତି ଏବଂ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର ଯୋଗ ଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିବା ସହ ପୁରସ୍କୃତ କରିଥିଲେ। ରାଜ୍ୟ ସରକାର ରାଜ୍ୟରେ ଆଇନ ସେବା କ୍ଷେତ୍ରରେ ଆଗେଇବାକୁ ରାଜ୍ୟରେ ଲୟାର୍ସ ଏକାଡେମୀ ପ୍ରତିଷ୍ଠା କରିବାକୁ ଯାଉଥିବା ବେଳେ ରାଜ୍ୟରେ ଆଇନ ଶିକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ ଗଢ଼ିବାକୁ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା BJD ଲିଗାଲ ଫ୍ରଣ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ଏକ ଉତ୍ସବରେ ଯୋଗ ଦେଇ ରାଜ୍ୟ ଆଇନ, ସ୍ୱାସ୍ଥ୍ୟ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ରାଜ୍ୟରେ ଆଇନ ସେବାକୁ ସୁଦୃଢ଼ କରାଯିବ, ସେଥିପାଇଁ ରାଜ୍ୟ ସରକାର ରାଜ୍ୟରେ ଆଇନଜୀବୀ ଓ ଆଇନ ବିଭାଗକୁ ନୂଆ ରଙ୍ଗ ଦେବାକୁ ଲାଗିଛନ୍ତି। ଆଇନଜୀବୀମାନଙ୍କ ମୃତ୍ୟୁକାଳୀନ ସହାୟତା ରାଶିକୁ 9 ଲକ୍ଷ ଟଙ୍କାରେ ସରକାର ପହଞ୍ଚାଇଛନ୍ତି। ଏହାଛଡ଼ା ରାଜ୍ୟରେ ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଗୁରୁବାମାନଙ୍କ ପାଇଁ ମାଗଣାରେ ଆଇନ ପରାମର୍ଶ ଯୋଗାଇ ଦେବାକୁ ମଧୁବାବୁ ଆଇନ ସହାୟତା କେନ୍ଦ୍ରମାନ ଖୋଲିଛନ୍ତି। ଆଜି ବହୁତ ଖୁସିର କଥା କି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର
ଆଇନଜୀବୀ ସାମ୍ମୁଖ୍ୟର ଆଜି ଏହି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଆଇନଜୀବୀ ଭାଇମାନେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେ ଏ ଆଇନଜୀବୀ ସାମ୍ମୁଖ୍ୟର ମୁଖ୍ୟ ଲକ୍ଷ୍ୟ ହେଲା କି ଆଇନଜୀବୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ, ଏବଂ ଯେଉଁଥିପାଇଁ କି ସମସ୍ତେ ଏଠି ଆଲୋଚନା କରିଛନ୍ତି। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଯୋଗୁଁ ଆଜି ଆଇନଜୀବୀମାନେ ୱେଲଫେୟାର ଫଣ୍ଡରୁ ସେମାନେ ବିଭିନ୍ନ ସମୟରେ ତାଙ୍କର ସହଯୋଗ ପାଉଛନ୍ତି, ଏବଂ ତା ସହିତ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ କାର୍ଯ୍ୟ ମଧ୍ୟ ଆରମ୍ଭ ପ୍ରୋସେସ୍ ଆରମ୍ଭ ହୋଇଛି କି ଲୟର୍ସ ଏକାଡେମୀ ଏବଂ ତା ସହିତ ମଧ୍ୟ ଗୋଟେ ଲ ୟୁନିଭର୍ସିଟି ଓଡ଼ିଶାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ଓଡ଼ିଶାରେ ସମସ୍ତ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଆଇନର ସହାୟତା ଯୋଗାଇ ଦେବା ପାଇଁ ମଧୁବାବୁ ଆଇନ ସହାୟତା କେନ୍ଦ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯାହାଫଳରେ କି ସାଧାରଣ ଲୋକମାନେ ଆଇନର ସହାୟତା ପାଇପାରିବେ। ଏପରି ଅନେକ କାର୍ଯ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗ ଦ୍ୱାରା ଆରମ୍ଭ ହୋଇଥିବାରୁ ଆଜି ସମସ୍ତ ଆଇନଜୀବୀ ଭାଇମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ରାଜ୍ୟରେ ଆଇନ ଶିକ୍ଷାକୁ ବଳିଷ୍ଠ କରିବାକୁ ରାଜ୍ୟରେ ଆଇନ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି ସରକାର। ତା ଛଡ଼ା ରାଜ୍ୟରେ ବିଭିନ୍ନ କୋର୍ଟମାନଙ୍କରେ କାର୍ଯ୍ୟରତ ଥିବା ଓକିଲମାନଙ୍କ ପାଇଁ ଲୟର୍ସ ଏକାଡେମୀ ଖୋଲିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି ବୋଲି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗି ଲକର୍ ଧରି ଫେରାର ହୋଇଥିବା ବେଳେ ବସ୍ତିପଡ଼ାରେ ଥିବା SBI ଏଟିଏମ୍କୁ ମଧ୍ୟ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ଦେଖି ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଏ ଯାଏଁ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଧର୍ମଗଡ଼ ପୋଲିସ ଓ କଳାହାଣ୍ଡି SP ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବୋଲଗଡ଼ ଆଞ୍ଚଳିକ ବଣିକ ମହାସଂଘର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ବୋଲଗଡ଼ର ଉପକଣ୍ଠରେ ପାହାଡ଼ ଶୀର୍ଷରେ ଥିବା ମା' ଭୂଇଁଆଣୀଙ୍କ ପୀଠରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବଟି 6 ବଜାରକୁ ନେଇ ଆୟୋଜିତ ହୋଇଛି। ଏଥିରେ 230 ଜଣ ବ୍ୟବସାୟୀ ସଭ୍ୟମାନେ ନିଜ ନିଜ ବ୍ୟବସାୟକୁ ଦିନକ ପାଇଁ ବନ୍ଦ କରି ଉତ୍ସବରେ ଉପସ୍ଥିତ ଥିଲେ। ଏହି ସଭାରେ ବୋଲଗଡ଼ BDO ମଧୁସୂଦନ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରତିରଞ୍ଜନ ଷଣ୍ଢଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଜି ଆମ ଆଞ୍ଚଳିକ ବଣିକ ମହାସଂଘ ବୋଲଗଡ଼ ତାର ସପ୍ତମ ବାର୍ଷିକୀ ଦିନାଙ୍କ ତ୍ରିବେଣୀ ଅମାବାସ୍ୟାରେ ପାଳନ କରୁଛୁ ଭୂଇଁଆଣୀଙ୍କ ପୀଠରେ। ଆମେ ସମସ୍ତ ଦୋକାନ ବଜାର ବନ୍ଦ ରଖି ବଣିକ ଭାଇମାନେ ଆଜି ଏହି ଭୂଇଁଆଣୀ ପୀଠରେ ଉପସ୍ଥିତ ରହି ଏହି ଆଞ୍ଚଳିକ ବଣିକ ମହାସଂଘର ବାର୍ଷିକୀ ପାଳନ କରିଛୁ। ଏହି ଅବସରରେ ଆମେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 7 ସଫେଇ କାର୍ଯ୍ୟକ୍ରମ ଏବଂ ଥାନା ଛକରେ ବୃକ୍ଷରୋପଣ ଆଉ ଅନ୍ୟାନ୍ୟ ବ୍ଲଡ୍ ଗ୍ରୁପିଂ ବ୍ଲଡ୍ ଡୋନେସନ କ୍ୟାମ୍ପ ଆଞ୍ଚଳିକ ବଣିକ ମହାସଂଘ ଦ୍ୱାରା ସମ୍ପାଦିତ ହୋଇଛି। କ'ଣ ଉଦ୍ଦେଶ୍ୟ ରଖିଛ ଏବଂ ଭବିଷ୍ୟତ କ'ଣ? ଭବିଷ୍ୟତ ପାଇଁ ଆମେ ବଣିକ ଭାଇମାନେ ଏକ ହୋଇ ଏକତା ବଜାୟ ରଖି ସର୍ବସମ୍ମାନକ୍ରମେ ଆମେ ଏକ ସ୍ୱରରେ ଏକ ହେବା ପାଇଁ ନିଷ୍ପତ୍ତି ନେଇଛୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଫେରିଘାଟରେ ଚାଲୁଥିବା କୁଲି ଡଙ୍ଗାଟି କୂଳଠାରୁ ମାତ୍ର କେଇ ହାତ ଯିବା ପରେ ବୁଡ଼ି ଯାଇଥିଲା। ଏଥିରେ 6 ମୋଟରସାଇକେଲ ସହ 12 ଲୋକ ମହାକାଳପଡ଼ା ଅଭିମୁଖେ ବାହାରିଥିବା ବେଳେ ଏହି ଦୁର୍ଘଟଣାଟି ହୋଇଥିଲା। ଅଳ୍ପକରେ ଯାତ୍ରୀମାନେ ବର୍ତ୍ତି ଯାଇଥିଲେ, ତେବେ 12 ଲୋକଙ୍କୁ ଉଦ୍ଧାର କରିବା ସହ ଘଟଣାସ୍ଥଳରେ BDO ପହଞ୍ଚି ସ୍ଥିତି ପରଖିଛନ୍ତି। ଡଙ୍ଗାରେ କିଛି ତ ସେଫ୍ଟି ଜିନିଷ କିଛି ନାହିଁ, ଲୋକ ବହୁତ ଅସୁବିଧାରେ ବି ଘାତ ପାରି ହେଉଛନ୍ତି। ଆଜି ଯେଉଁ ଗୋଟେ ଦୁର୍ଘଟଣା ଘଟିଛି, ସପୋଜ୍ କିଛି ଘଟିନି ହେଲେ ନିଶ୍ଚିତ ଯଦି ମଝିରେ ଡଙ୍ଗାଟି ବୁଡ଼ିଥାନ୍ତା ନିଶ୍ଚିତ ଘଟିଥାନ୍ତା, କାରଣ ଏ ଡଙ୍ଗାରେ କିଛିଟା ସେଫ୍ଟି ଜିନିଷ ନାହିଁ, ଲୋକ ନିଶ୍ଚିତ କ୍ଷତି ହୋଇଥାନ୍ତା। ଯାହା ହଉ ଆଜି କିଛି କ୍ଷତି ଘଟିନି, ତେଣୁ ପ୍ରଶାସନକୁ ଆମେ କହୁଛୁ ଆଜି ଯେଉଁ ଇଏ ଡଙ୍ଗା ଯେଉଁ ଅସୁରକ୍ଷିତ ଭାବେ ଡଙ୍ଗାରେ ଚାଲିଛି, ତେଣୁ ଆର ଭବିଷ୍ୟତ ଏଠି ମଧ୍ୟ 3-4 ଡଙ୍ଗା ବୁଡ଼ି ଲୋକ ମଧ୍ୟ କ୍ଷତି ଘଟିଛନ୍ତି। ତେଣୁ ଏଭଳି ଆଉ ଭବିଷ୍ୟତରେ କିଛି କ୍ଷତି ନ ଘଟିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଏ ଡଙ୍ଗାରେ କିଛିଟା ସେଫ୍ଟି ଜିନିଷ କିମ୍ବା ପ୍ରଶାସନ ଉପରେ ଆକ୍ସନ୍ ନେବା ପାଇଁ ପଡ଼ିବ। ଦେଖନ୍ତୁ ଆଜି ଘାଟ ଡଙ୍ଗା ବିଜନରୁ ପଟରୁ କିଆରଙ୍ଗ ପଟକୁ ଯାଉଥିଲା, ଏପଟ ବିଜନରୁ ପଟରୁ ଘାଟରେ 7-8 ମୋଟରସାଇକେଲ, 4 ସାଇକେଲ, 17-18 ଜଣ ଲୋକ ଯାଉଥିଲେ। ଘାଟ ଛାଡ଼ିବାର ବିଜନର ପଟରୁ ଛାଡ଼ିବାର 10-15 ଆସି ଯାଇଛି, 15 ଫୁଟ୍ ଯାଇଛି।
ହଠାତ୍ ଡଙ୍ଗାରେ ପାଣି ହିଁ ଡଙ୍ଗା ବୁଡ଼ିଗଲା। ଡଙ୍ଗା ବୁଡ଼ିଲା ପରେ ଲୋକ ସ୍ଥାନୀୟ ଲୋକମାନେ ଯେଉଁ ଘାଟରେ ଲୋକମାନେ ଥିଲେ ସେମାନେ ପହଞ୍ଚି ପହଞ୍ଚି ପୁଣି ପଳେଇ ଆସିଲେ। ବାଇକ୍ ଗୁଡ଼ା ସାଇକେଲ ଗୁଡ଼ା ସବୁ ବୁଡ଼ିଗଲା। ଏବଂ ଘାଟ ବୁଡ଼ିବାର ପ୍ରମୁଖ କାରଣ ହେଉଛି ଘାଟରେ ମାନେ ଯାତ୍ରୀ କ୍ଷମତା ଯେତିକି ଡଙ୍ଗାର କ୍ଷମତା ଯାଇ ତାଠୁ ଅଧିକ ଯାତ୍ରୀ ପାର ଉତାର ହେଉଛନ୍ତି। ଆ ପ୍ରତି ପ୍ରଶାସନ ମଧ୍ୟ କୌଣସି ନିଧାନ ପ୍ରଶାସନ ପକ୍ଷରୁ ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବଏ ଏଗୁଡ଼ା ମଧ୍ୟ ଯୋଗାଇ ଦିଆଯାଉନି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି। ବିଗତ ନୂଆ ବର୍ଷରେ ଏହିଭଳି ଟୁବିଠାରେ ମଧ୍ୟ ଗୋଟେ ଡଙ୍ଗା ବୁଡ଼ି ଘଟଣା ଘଟିଥିଲା। ଏବେ ଯେଉଁ ବିଜୟନଗର ଘାଟରେ ସେ ଡଙ୍ଗାଟି ବୁଡ଼ିଥିଲା, ସେ ରେସ୍କ୍ୟୁ କରାଯାଇଛି, ନଥିଲେ କୌଣସି ତା'ର ଅସୁବିଧା ହୋଇନି। କେତେ ଲୋକ ଥିଲେ? ଲୋକ 15-10 ଜଣ ଥିଲେ। ଗାଡ଼ି କେତେ ଥିଲା? ଗାଡ଼ି 4-5 ଥିଲା। ଭଣ୍ଡାରୀପୋଖରୀ ଥାନା 16 ଜାତୀୟ ରାଜପଥ କହରା ପୋଖରୀ ଛକ ନିକଟରେ ଅଜଣା ଗାଡ଼ିରେ ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦକ୍ଷିଣବାଡ଼ା ଅଞ୍ଚଳର ବଟକୃଷ୍ଣ ଜେନା। ସେ ନିଜ ସାଇକେଲ ଯୋଗେ ଭଣ୍ଡାରୀପୋଖରୀରୁ ବାରିକପୁର ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରଠାରେ ଜିଲ୍ଲା ସମନ୍ୱିତ ବୃଦ୍ଧ ବୃଦ୍ଧା ଆଶ୍ରମସ୍ଥଳ ବା ଜରା ନିବାସରେ ଶିଳାନ୍ୟାସ ହୋଇଛି। ରାଜ୍ୟରେ 30 ଜିଲ୍ଲାରେ ଜରା ନିବାସ ପ୍ରତିଷ୍ଠା ହେବାକୁ ଥିବା ବେଳେ ଭଦ୍ରକରେ ପ୍ରଥମ ଶିଳାନ୍ୟାସ ହୋଇଛି। ତେବେ ପ୍ରାୟ 30 କୋଟି ଟଙ୍କା ବ୍ୟୟରେ 25 ଏକର ଜାଗା ଉପରେ ଏହା ନିର୍ମାଣ କରାଯିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ। ଏହାସହ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟ ଓ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 371 ଜଣ ହିତାଧିକାରୀ ଦରଖାସ୍ତ କରିଥିଲେ। ସେଥିରୁ ବ୍ୟକ୍ତିଗତ ଭାବେ 368 ଜଣ ହିତାଧିକାରୀ ଓ ସାମୂହିକ ଭାବେ 3 ଦରଖାସ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସାହାଯ୍ୟ ନିମନ୍ତେ 5 ଦରଖାସ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, PD ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡାଙ୍କ ସମେତ ବହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଆଜି ଯେଉଁ ଜନଶୁଣାଣି କରାଯାଉଛି, ଏହା ପୂର୍ବରୁ ବହୁତ ଥର ଜନଶୁଣାଣି କରାଗଲାଣି, କିନ୍ତୁ ଏ ଜନଶୁଣାଣିରେ କୌଣସି ପ୍ରକାର ସଫଳ ଲୋକମାନେ ପାଇପାରୁନାହାନ୍ତି। ଗରିବ ଲୋକମାନେ ବାରମ୍ବାର ଭତ୍ତା ପାଇବା ପାଇଁ ଧାଉଁଛନ୍ତି, କିନ୍ତୁ ସେମାନେ ଯେତିକି ତାଙ୍କ ନ୍ୟାର୍ଯ୍ୟ ଦାବି ପାଇବା କଥା ସେମାନେ ପାଉନାହାନ୍ତି। ତେଣୁ ଆମର କହିବା କଥା ଯେ ଅନଲାଇନ୍ରେ ଯେଉଁଟା କରାଯାଉଛି, ଯଦି କେଉଁଠି କିଛି ଭୁଲ ଭଟକା ରହିଯାଉଛି, ତାହେଲେ ଅଫିସ ସେମାନଙ୍କୁ ଜଣାଇବା କଥା ଯେ ନାଇଁ ତୁମର ଭୁଲ ଭଟକା ହୋଇଗଲା, ତୁମେ ଆଉ ଥରେ ଅନଲାଇନ୍ କର କିମ୍ବା ହାର୍ଡ଼କପି ଦିଅ, କିନ୍ତୁ ଏମାନେ ଜଣାଉନାହାନ୍ତି। ଲୋକମାନେ ମଧ୍ୟ ବାରମ୍ବାର କଲେକ୍ଟରଙ୍କୁ ଦେଖା କରିବା ପାଇଁ, ସବକୁ ଦେଖା କରିବା ପାଇଁ ଧାଉଁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟରେ ପରିଣତ ହେଉନି। ଗରିବ ଲୋକ ସେମାନେ ତାଙ୍କର ଜମିବାଡ଼ି ବନ୍ଧା କରିକି ହେଉ ବା କନ୍ସାସନ ବନ୍ଧା କରିକି ହେଉ, କେଉଁ ଧାର ଉଧାର କରିକି ହେଉ, ସେମାନେ ଆସୁଛନ୍ତି କିନ୍ତୁ ସଫଳ ପାଉନାହାନ୍ତି। ତେଣୁ ଏଇ ଯେଉଁ ଜନଶୁଣାଣି, ତା ବ୍ୟର୍ଥତା ଭିତରେ ଯାଉଛି, କିଛି ଲାଭ ହେଉନି। ଭତ୍ତା ତ ସେମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଆମ ପାଖରେ ତାଙ୍କର ହାର୍ଡ଼ କପି ମଧ୍ୟ ଦେଇଛନ୍ତି, ସେଥିରେ ସେଇଟା ଆମେ ବି ବାରମ୍ବାର ଆପତ୍ତି ଅଭିଯୋଗ କଲା ମଧ୍ୟରେ ବି ସେଇଟା ଭତ୍ତାଟା ହୋଇପାରୁନି। ତେଣୁ ଆଜି ବି ଆମେ ଆସିଛୁ ସବୁ ସରପଞ୍ଚ ଯେମିତି ଏଣ୍ଟାର ନରସିଂହପୁର ବ୍ଲକ ଯାକରେ ବି ସେଇଟା ଦେବା ପାଇଁ, ହଁ ବିଡ଼ିଓଙ୍କ ବିଷୟରେ ବାରମ୍ବାର ଅବଗତ କରାଯାଇଛି। ସେ କହିଲେ ଠିକ୍ ଅଛି, ଆମେ ତ କରିଥିଲୁ, ଯେଉଁଟା କ'ଣ ତାକୁ ଇଏ କରିକିନା ଏବେ ତୁରନ୍ତ କରିବା ପାଇଁ ଦେଇଥିଲେ। ହଁ ଏଇ ବାଜିଥିଲୁ ତ, ଏବେ MLA ଯେଉଁ ଇଏ ବି କରିଥିଲେ ସେ କହିଥିଲେ ସେଦିନ ଫୋନ୍ କରିକି ଯେ ଯେତେ ଶୀଘ୍ର ପାରିବ ସମ୍ଭବ ହୋଇଯିବ, କିନ୍ତୁ ଲୋକମାନେ ପାଇପାରୁନାହାନ୍ତି। ଏଇଟା ଗୋଟେ ଅସୁବିଧା, ଅନଲାଇନ୍ରେ ବାରମ୍ବାର ସେମାନେ ଡିମାଣ୍ଡ କରୁଛନ୍ତି, ଯଦି ଅନଲାଇନ୍ରେ ପଇସା ବାରମ୍ବାର ନାହିଁ, ଯଦି ବି କହିଲେ ଯେମିତି ଅନ୍ୟ ବ୍ଲକ୍ରେ ଅଫ୍ଲାଇନ୍ ସୁବିଧା ଅଛି, ସେଇଟା ବି ହେଲେ ଆମେମାନେ ଯେମିତି ସେମିତି ବସିକି କରାଇ ଦିଅନ୍ତୁ। ଅଛନ୍ତି ଆମ ମଧ୍ୟରେ 40-50 ହିତାଧିକାରୀ ଅପେକ୍ଷାରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଭିଆଗୁଡ଼ାରେ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ଏକ କୁକୁର ନବଜାତ ଶିଶୁର ମୃତଦେହ ଖାଇଥିବା ଜଣାପଡ଼ିଛି। ତେବେ ଶିଶୁର ଶବରୁ ଦୁର୍ଗନ୍ଧ ବାହାରିଥିବାରୁ ଶିଶୁର ମୃତ 2-3 ତଳେ ହୋଇଥିବା ଅନୁମାନ କରିଛନ୍ତି ଗ୍ରାମବାସୀ। ଏ ପର୍ଯ୍ୟନ୍ତ ଶିଶୁ କାହାର ଜଣାପଡ଼ିନାହିଁ। ବେଲଗୁଣ୍ଠା ବ୍ଲକ କ୍ଷେତ୍ରୀୟ ବରପୁର ଆଞ୍ଚଳିକ ମହାବିଦ୍ୟାଳୟରେ ରେଡ଼କ୍ରସ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଚ ଓ ସମ୍ମାନିତ ଅତିଥି ସୁରେନ୍ଦ୍ର ରାଓ ଉପସ୍ଥିତ ଥିଲେ। ଏଥିରେ RTO ଓ ଗାଙ୍ଗପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ପ୍ରଶାନ୍ତ କୁମାର ନାୟକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତର ଓଲୋରା ସରକାରୀ ଉଚ୍ଚ ବିଦ୍ୟାଳୟର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିମାଇ ଚରଣ ମଲ୍ଲିକଙ୍କୁ ଅବସର ଗ୍ରହଣ ଉପଲକ୍ଷେ ଏକ ବିଦ୍ୟାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ସଭା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ
ସଚ୍ଚିଦାନନ୍ଦ ସାହୁ, ଯାଜପୁର ଜିଲ୍ଲାର ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ପଦ୍ମପୁର ସରପଞ୍ଚ କେଶବ ଚନ୍ଦ୍ର ପାତ୍ର, ଆଇନଜୀବୀ ବୀରନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲିକ ଜଣେ ସଫଳ ପ୍ରଧାନ ଶିକ୍ଷକ ହିସାବରେ ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରୀ ମଲ୍ଲିକ 50,000 ଟଙ୍କା ବିଦ୍ୟାଳୟର ଫଣ୍ଡକୁ ଦାନ କରିଥିଲେ। ଏହି ଅର୍ଥରାଶି ବିଦ୍ୟାଳୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀ ମଲ୍ଲିକ ଘୋଷଣା କରିଥିଲେ। ପୁରାତନ ଛାତ୍ର ସଂସଦ ତରଫରୁ ଶ୍ରୀ ମଲ୍ଲିକଙ୍କ ଅବସର ଗ୍ରହଣ ଉପଲକ୍ଷେ ଏକ ପୁସ୍ତିକା ପଥ ପ୍ରଦର୍ଶକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଟିଟିଲାଗଡ଼ ଜାତୀୟ ରାଜପଥ 68 ହଳଦୀଜୋର ନିକଟରେ ଏକ ମର୍ମନ୍ତ ଦୁର୍ଘଟଣାରେ କଣ୍ଟାବାଞ୍ଜିର ହିମାଂଶୁ ନାଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପରିବାର ଲୋକ କହିବା ଅନୁସାରେ ଗତକାଲି ରାତି 9 ପର୍ଯ୍ୟନ୍ତ ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ରାତି ପ୍ରାୟ 10 ପରେ ଏହି ଘଟଣା ଘଟିବାର ଅନୁମାନ କରାଯାଉଛି। ସକାଳ 6 ସମୟରେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର କରିଥିଲେ। ଟିଟିଲାଗଡ଼ ଥାନା AIC ସର୍ବେଶ୍ୱର ସାହୁ, ଭୁବନରାମ ବେହେରା, ରାମଚନ୍ଦ୍ର ବର୍ଗତୀ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ପାଇଁ ପୋଷ୍ଟମର୍ଟମ ପାଇଁ ଟିଟିଲାଗଡ଼କୁ ପଠାଇଛନ୍ତି। ଏହି ନିର୍ଦ୍ଦିଷ୍ଟ ସ୍ଥଳରେ ବାରମ୍ବାର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଏଠାରେ ହମ୍ପସ ତିଆରି କଲେ ଦୁର୍ଘଟଣାରୁ ରକ୍ଷା ପାଇବେ ବୋଲି ସ୍ଥାନୀୟ ନିବାସୀ ଦାବି କରିଥିଲେ। ଭଦ୍ରକ ଆଞ୍ଚଳିକ କାର୍ଯ୍ୟକ୍ରମ ପକ୍ଷରୁ ତିହିଡ଼ି ବ୍ଲକ ପିରହାଟି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏନେଇ RTO ପକ୍ଷରୁ ଭଦ୍ରକରୁ ଏକ ସଚେତନତା ରଥ ପରିକ୍ରମା କରି ନୂଆ ବଜାର ପର୍ଯ୍ୟନ୍ତ ଯାଇଥିଲା। ଏହି ରଥକୁ ପୁରୁଣା ବଜାରରେ ଶିକ୍ଷାବିତ ବିଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ରାସ୍ତାର ସଚେତନତା ସୃଷ୍ଟି କରିଥିଲେ। ଭଦ୍ରକ ଜୁନିୟର MBI ବିପ୍ରଚରଣ ଚୌଧୁରୀ, ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ ଓ RTO କର୍ମଚାରୀମାନେ ଏହି ପରିକ୍ରମାରେ ସାମିଲ ହୋଇଥିଲେ। ପାରମ୍ପରିକ ଭାବେ ଗୀତ ଓ ନୃତ୍ୟ ଜରିଆରେ ସଚେତନତା ସୃଷ୍ଟି କରାଯାଇଥିଲା। ହଜାର ହଜାର ସାଧାରଣ ଜନତା ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।